ଆମ କଲେଜର ଫାଷ୍ଟ ଏଣ୍ଟ୍ରାନ୍ସଟା କିଛି ଏଇଭଳି କଲେଜକୁ ଏଇନା ପ୍ରୋଗ୍ରାମ ପାଇଁ ପ୍ରାୟ ଜୋରସୋରରେ ତିଆରି ଚାଲିଛି। ଲଞ୍ଚ କରିବା ଯାଉଛି, ସବୁ ସାଙ୍ଗମାନେ ଆମର ଆସୁଛନ୍ତି, ଆମ ଗ୍ରୁପ୍ ଏତିକ ପେଲେଇ ଦେଲେ। ଗୁଡ୍ ମର୍ଣ୍ଣିଂ ଭାଇମାନେ, ଆଜି ବହୁତ ଦିନ ପରେ ଦେଖା ହେଲେ ପୁଣି ବ୍ଲଗ୍ରେ। ଆଉ ଟିକେ ଏକ୍ଜାମ୍ ଫେକ୍ଜାମ୍ ପାଇଁ ଥିଲା, ଏକ୍ଜାମ୍ ହେରିକା ପାଇଁ ଟିକେ ବ୍ଲଗ୍ଟା ଆସିପାରୁନଥିଲା। ଆଉ ସାଙ୍ଗମାନଙ୍କୁ ଦେଖିଲା ଆମର ତାନେ କାର୍ତ୍ତିକକୁ ଶୁଭ ପଳେଇ ଆସିଛନ୍ତି ଖାଇବାକୁ ଯିବା ବୋଲି। ଆଜି କ'ଣ କରିଥିଲେ? ଇଟିଲି ଆଜି ଇଟିଲି ଘୁଗୁନି ଟିକେ ଦେଖିଦେବା କେତେ ମାଟ ଉଡ଼ିବ ସେଟା ହଉଛି ପକେଇଦେବି ବାହାର ଲାଗି ପକାଉନୁ। ଆମର ଦେଖନ୍ତୁ କ୍ୟାଣ୍ଟିନ ହଷ୍ଟେଲରୁ ଏଇଟା ହେଲା ହଷ୍ଟେଲ, କ୍ୟାଣ୍ଟିନ ଯିବା ପାଇଁ ଏଇ ରୁଟ୍ଟା ଆମର ଏନ୍ଏ 60। ପିଲା କେତେ ଆସିଲେଣି ଦେଖିବା, ଆମର ବାୟୋମେଟ୍ରିକ ସେନ୍ସର ଲାଇନ୍ରେ ସବୁ ଠିଆ ପଡ଼ିଛି। ଆମର ସଣ୍ଡେ ଦିନର ଖାଇବା କିଛି ଏଇଆ, ମାନେ ଆମର ଇଟିଲି, ଇଟିଲିଟା ଭଲ ସଫ୍ଟ ବି ଅଛି, ଆଉ ଗୁଗୁନି ଆଉ ଚଟନି ଟିକେ ଦିଆହେଇଛି। ଆଉ ତ କ୍ୟାଣ୍ଟିନରେ ଖାଇକି ବାହାରିକି ପଳେଇ ଆସିଲୁ। କ୍ୟାଣ୍ଟିନରେ ଆଜି ଟିକେ ଇଟିଲିଟା ଭଲ ସଫ୍ଟ ଥିଲା, ଗୁଗୁନଟା ଆଜି କାଇଁ ଠିକ୍ ସେ ଇଏ ହେଇନଥିଲା। କଲେଜକୁ ଏଇନେ ଆଜି ପ୍ରୋଗ୍ରାମ ଆଜି ହେଇଛି ଆମ କଲେଜରେ ଆରେଞ୍ଜ। ଆଉ କାଲି ରାତିରୁ ସେଇ ଝିଅମାନେ ଯେଉଁମାନେ ପୋଷ୍ଟିଂ କରୁଛନ୍ତି ଆଙ୍କର ସବୁ ପଳେଇ ଆସିଛନ୍ତି, ତାହେଲେ ପ୍ରିପାରେସନ ବି ଜୋରସୋର ହେଇକି ଚାଲିଛି। କାର୍ତ୍ତିକ ତତେ କେମିତି ଲାଗିଲା ଆଜି ବ୍ରେକଫାଷ୍ଟଟା? ଭଲ ଲାଗିଲା? ଭଲ ଲାଗିଲା, ତାକୁ ଭଲ ଲାଗିଲା, ଭଲ ଲାଗେ, ଟେଷ୍ଟ ଥିଲା। ଚଟଣଟା ପୁରା ରଗଡ଼ ଟେଷ୍ଟ ଥିଲା, ଆଉ ଆରଟା ତ ଏତେ ଟାଇମ୍ ଟେଷ୍ଟ ନଥିଲା। ଆମର ପ୍ରିପାରେସନ ପୁରା ଦେଖନ୍ତୁ ପୁରା ଫୁଲ ଜୋରସୋରରେ ଚାଲିଗଲାଣି। କ'ଣ ବୁଲି ଯାଉଛୁ? କ୍ୟାମେରାରେ କ'ଣ ବୁଲି ଯାଉଛୁ? ଆମର ଦେଖନ୍ତୁ କଲେଜରେ ଆରେଞ୍ଜ ହେଇଯାଇଛି କଲେଜ କୁଇନ୍ ପ୍ରୋଗ୍ରାମ ତରଙ୍ଗରୁ। ଦାଦୁ କଲେଜ କ୍ୟାଣ୍ଟିନଟା ଆଗରୁ ବି ଥରେ ଦେଖିଥିଲେ, ଏଇଟା କଲେଜ ଲନ୍ ଆଉ କ୍ୟାଣ୍ଟିନ ପିଲା ଯାଉଛନ୍ତି, ସବୁ ଆସୁଛନ୍ତି ଦାଦା ଆଡ଼ମିସନ ପାଇଁ। ଆମ ଜୁନିୟରଟା ଫାଷ୍ଟ ଇୟର କଲେଜ କୁଇନ୍ ପ୍ରୋଗ୍ରାମ କ'ଣ ହେଇଛି ଆଜି? କଲେଜ କୁଇନ୍ ପ୍ରୋଗ୍ରାମ ହେଇଛି ହାତ କଳା ମୁହଁ କରା, ହାତ କଳା ମୁହଁ କରା ପକେଇଲେ ଆଜି ଗୋଟେ ରଗଡ଼ ଚାଲିବ କଲେଜ କୁଇନ୍ ପ୍ରୋଗ୍ରାମଟା, ଟିଭିରେ ବାହାରି ପଡ଼ିବ ଆଜି କଲେଜଟା ଟିକେ। ଆଉ ନା ଆଗରୁ ବି ବହୁତ ଥର ବାହାରିଛି, ଆକ୍ଚୁଆଲି କଲେଜରେ ଆମର ଫିଲ୍ମ ବହୁତ ସୁଟିଂ ହୁଏ, ମାନେ ଏମିତିକି ଅମ୍ଲାନ ବାବୁସାନ ଭୂମିକା ସମସ୍ତେ ଆସୁଛନ୍ତି ଫିଲ୍ମ ସୁଟିଂ କରିବା ପାଇଁ। କ'ଣ ଆସୁନଥିଲେ ଏଦିନ? ଆସୁନଥିଲେ ବାହାରି ପଡୁଛି ପିଲାଙ୍କୁ ଆଣିବା ପାଇଁ, ବସ୍ ଯାଉଛି ନା ନାଇଁ ତ ପିଲା ଆସିବେ ରବିବାରେ ବସ୍ ଯାଉଛି ଗାଡି ଧୁଆଧୁଇ ଓହୋ ଗାଡିଟା ସର୍ଭିସିଂ ଚାଲିଥିଲା। ଆମର ସବୁ ସଣ୍ଡେ ଆକ୍ଚୁଆଲି ଗାଡି ଫାଡି ଗୁରା ଧୁଆଧୁଇ ହୁଏ। ଆର ବସ୍ରେ ଏଠି ଗୋଟେ ଅଛି ବସ୍ ମାର୍କେଟିଂ, ଆଉ କଟକ ବସ୍ ଗୁଡା ତ ଆସୁନି, କଟକରେ ଛାଡ଼ିକି ରହିଯାଉଛି। କଲେଜ ଆଗରେ ଆମର ଗୋଟେ ଖୁସି ହୋଟେଲ ଅଛି, ଏଇଟା ହେଉଛି ଆମର ଦ ପ୍ଲାନେଟ୍ ଫୁଡ଼୍ ବିରିୟାନୀ ହାଉସ୍। ଆମର ଏଇଟା ଗୋଟେ ଭାତ ଡାଲମା 30 ଟଙ୍କାରେ ମିଳୁଛି। କ'ଣ ଗୋଟେ ଅର୍ଡ଼ର କରୁଛ? ସକାଳୁ ଆକ୍ଚୁଆଲି ଭାଇମାନେ ଥମ୍ସଅପ୍ଟା ପିଇ ହେବନି ଠିକ୍ ସେ, ଟାଟା ଗ୍ଲୁକୋଜ୍ଟା ଠିକ୍, ନହେଲେ ସ୍ଲାଇସ୍ ମାଜାଗୁଡ଼ା ଠିକ୍, ଥଣ୍ଡା ଅଛି ଠିକ୍ ଠାକ୍ ଅଛି ପିଇ ହେଇଯିବ। ହେଲେ ଖରାଦିନେ ଟାଟା ଗ୍ଲୁକୋଜ୍ଟା ବି ଠିକ୍, ଅରେଞ୍ଜଟା ଅପେକ୍ଷା ମୋତେ ଲେମନ୍ଟା ଟିକେ ଭଲ ଲାଗେ, ଗୋଟେ ଏନର୍ଜି କିନ୍ତୁ ଟାଟାର ଆକ୍ଚୁଆଲି ସବୁ ଜିନିଷ ଗୁଡ଼ା ଭଲ ଏଥିପାଇଁ ଚାଲିଛି ଭଲ ନା। ଆଉ ତ ଆମ କଲେଜର ଫାଷ୍ଟ ଏଣ୍ଟ୍ରାନ୍ସଟା କିଛି ଏଇଭଳି, ଆଉ ଏଠି ତ ଆମର ସିକ୍ୟୁରିଟି ଭାଇମାନେ ସବୁ ବସୁଛନ୍ତି, ଆଉ ଅଛନ୍ତି ବି ଏବେ କାର୍ ଫାର୍ ବସ୍ ହେଲେ ସେମାନେ ଆସିକି ତାଙ୍କର ଖୋଲିଦେବେ।
ଆମର ବର୍ତ୍ତମାନ ଦେଖନ୍ତୁ କଲେଜର ଗାଇଡ୍ ମ୍ୟାପ୍ ଅଫ୍ ଗିଫ୍ଟ ଆମର କଲେଜ ଏଇଟା ପ୍ଲେ ଗ୍ରାଉଣ୍ଡ ଆଉ ଲେଖା ବି ହେଇଯାଇଛି ଫ୍ରଣ୍ଟ ବ୍ଲକ୍ ଫାଷ୍ଟ ବ୍ଲକ୍ ଇଷ୍ଟ ବ୍ଲକ୍ ୱେଷ୍ଟ ନର୍ଥ ସାଉଥ ସବୁ ତ ବ୍ଲକ୍ ବି ଲେଖା ହେଇଯାଇଛି କେଉଁଠି କ'ଣ ମିଳିବ ବି କଲେଜଟା ପୁରା ବଢ଼ିଆରେ ସଜେଇଛନ୍ତି ଗଛ ପଛରେ କେବଳ କଲେଜ କାର୍ ବି ଥୁଆ ହେଇଛି ଏଠି ଏଇଟା ବାଇକ୍ ପାର୍କିଂ ପାଇଁ ବି ବୋର୍ଡ ବି ମରା ହେଇଯାଇଛି ଆମର ଲନ୍ଟା ଦେଖନ୍ତୁ ଏଠି ଏପଟେ ବାଇକ୍ ଷ୍ଟାଣ୍ଡଟା ବାଇକ୍ ଷ୍ଟାଣ୍ଡ ଏଠି ଗୋଟେ ଅଛି ସେପଟେ ଗୋଟେ ଅଛି ଆଉ ସେ ସେପଟେ ବି ଗୋଟେ ଅଛି ବାଇକ୍ ଷ୍ଟାଣ୍ଡଟେ ଆଉ ଏଠି ଦେଖନ୍ତୁ ପୁରା ଡିଜାଇନ୍ ବି କରାହେଇଛି ମୟୂର ଏପଟେ ଗୋଟେ ମୟୂର ଡିଜାଇନ୍ ହେଇଛି ଆକ୍ଚୁଆଲି ଠିକ୍ ସେ ଜଣାପଡ଼ୁନଥିବ ଦେଖନ୍ତୁ ମୟୂର ଗୁରା ପୁରା କଟା ବି ହେଇଛି ଆମର ପୁରା ଗଛ ଗଛ ପ୍ରତି କଲେଜରେ ବହୁତ ଆୱାରନେସ୍ ଚାଲିଛି ବଗ ଆଉ କଲେଜ କୁଇନ୍ ପାଇଁ ପ୍ରୋଗ୍ରାମ୍ ଏଠି ଚାଲିଛି ଆଉ ପ୍ଲେ ଗ୍ରାଉଣ୍ଡରେ ପିଲା ସବୁ ବସିବ ତାହେଲେ ଖେଳ ଚାଲିଛି ସକାଳୁ ସକାଳୁ ପିଲା ପଳେଇ ଆସନ୍ତି ଶୀତ ଦିନ ତାପରେ ବି ଆମର ସବୁବେଳେ ଖେଳ ଚାଲେ ବି ଆଗରୁ ଦେଖନ୍ତୁ ଲନ୍ ଆମ ସବୁ କେକ୍ ଫେକ୍ ବି ଆମେ ଆସିଲେ କାଟୁ ଏଠି ବାର୍ଥଡେ ଯେତେବେଳେ ହେଲା ସାଙ୍ଗମାନଙ୍କର ସବୁବେଳେ ଏଇଠି କଟା ହୁଏ କେକ୍ ଏଇଟା ହେଲା ଗାର୍ଲସ ହଷ୍ଟେଲ ଏଇଟା ଦେଖନ୍ତୁ ଯେଉଁଟା ଆଗରେ ଅଛି ବିଲ୍ଡିଂଟା ଚାଲିଛି କ୍ରିକେଟ୍ ଖେଳ ଏଠି ବହୁତ ଦିନ ହେଇଗଲାଣି କ୍ରିକେଟ୍ ଖେଳା ହେଇନି ଆଉ ଆମ କଲେଜର ମେନ୍ ବିଲ୍ଡିଂ ହେଉଛି ଏଇଟା ଆଉ ସେପଟା ମେନ୍ ଏଣ୍ଟ୍ରାନ୍ସଟା ଆଗରୁ ବି ଥରେ ଦେଖେଇଥିଲି ଆପଣମାନଙ୍କୁ ଏଠି ସିଜିନ୍ ୱାଇଜ୍ ଚେଞ୍ଜ ହେଉଛି ଗଛ ଗୁରା ସବୁବେଳେ ଆମର ସବୁବେଳେ ଗଛ ଗୁରା ଦେଖିବେ ଅଲ୍ଟରନେଟିଭ୍ ମାନେ ଆଜି ଏଇ ଗଛ ଲାଗିଛି ସବୁ ଗଛ ମାନେ ଆଉ କେତେ କେଉଁ ଦିନ ପରେ ଲାଗିଯାଇଥିବ ଗେଣ୍ଡୁ ଗଛ ବର୍ତ୍ତମାନ ଶୀତ ଦିନ ପଳେଇ ଆସିଲାଣି ତ ଶୀତ ଦିନେ ଆମର ଗେଣ୍ଡୁ ଗଛ ଲଗେଇ ଦେଇଥିବେ ନହେଲେ ଆଉ ଆଗକୁ ବି ଅଲଗା ଅଲଗା ଗଛ ଲଗେଇବେ ଆମର ଗଣେଶ ଠାକୁର ଏଠି ଅଛନ୍ତି ପୂଜା ବି ହୁଏ ସବୁବେଳେ ଭାଇନା ଆସନ୍ତି ପୂଜା ଫୁଜା କରିବାକୁ ଏଇଟା ଆମ କଲେଜ ଏଣ୍ଟ୍ରାନ୍ସଟା ଆମର କ୍ୟାଣ୍ଟିନ୍ ଏଇଟା ଉପର ଫ୍ଲୋର୍ଟା ଆମର ଅଛି ଜିମ୍ ତା ତଳ ଫ୍ଲୋର୍ଟା ହବି କ୍ଲବ୍ ଆମର ସବୁ ଗୁରୁବାରକୁ ଗୁରୁବାର ଆକ୍ଚୁଆଲି ହବି କ୍ଲବ୍ ହୁଏ ଆଉ ତା ତଳ ଫ୍ଲୋର୍ଟା ରହୁଛି ମାନେ ଗୋଟେ ଫିଲ୍ମ ଫିଲ୍ମ ଯେତେବେଳେ ସୁଟିଂ ହେଉଛି ଆମର ଆକ୍ଚୁଆଲି କଲେଜ୍ର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ତ ସେତେବେଳେ ସେଇ ହଲ୍ଟା ଖୋଲା ହେଉଛି ତାଙ୍କର ସୁଟିଂ କରୁଛନ୍ତି ଆମର ସବୁ କ୍ୟାମ୍ପସ୍ରେ ଯେଉଁମାନେ ସବୁ ବସୁଛନ୍ତି ସେମାନେ ଟିକେ ଇଣ୍ଟରଭ୍ୟୁ ନେଉଛନ୍ତି କ'ଣ କେମିତି ପ୍ରିପାରେସନ୍ ସବୁ ତଳଟା ହେଉଛି ଆମର କ୍ୟାଫେଟେରିଆ ତା ଉପରଟା ହେଉଛି କ୍ୟାଣ୍ଟିନ୍ ସେ କ୍ୟାଣ୍ଟିନ୍ରେ ଆମେ ଆଜ୍ ୟୁଜୁଆଲ୍ ଡେଲି ଯେଉଁ ଖିଆ ହୁଏ ଏଇଟା ଡିଜିଟା ଆକ୍ଚୁଆଲି ଆମର ଭାଇ କାମ କରୁନି ଏଇଟା ଫାଷ୍ଟ ଚାଲିଥିଲା ବର୍ତ୍ତମାନ ଦେଖନ୍ତୁ ଡିଜି ହଲ୍ଟା ଏଠି ମିନିମମ୍ 7-8 ଉପରେ ଡିଜି ଅଛି ବଡ଼ ବଡ଼ ଡିଜି ବର୍ତ୍ତମାନ ଫଟୋଗ୍ରାଫିରେ ଲାଗିଯାଇଛି ସେ ଗୋଟେ ଫଟୋଗ୍ରାଫି କୋର୍ସ ବି କରିଥିଲା ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଆଣିନି ସେ ଯାଇକି ସେ କୋର୍ସ କରିଥିଲା ତ ସାର୍ଟିଫିକେଟ୍ କେବେ ମିଳିବ କେତେ ମାସ ଥିଲା ଏ କୋର୍ସଟା ଛଅ ମାସର କୋର୍ସଟା ଥିଲା ତାର ସରିଗଲାଣି ଫଟୋଗ୍ରାଫି କୋର୍ସ ସେଥିପାଇଁ ଦେଖନ୍ତୁ ଖାଲି ଫଟୋ ଉଠଉଛୁ ବସିକି ଆସ କଲେଜରେ ଗ୍ରୀନ୍ ହାଉସ୍ ଇଫେକ୍ଟ ସବୁ କରାହେଉଛି ସେପଟେ ଦେଖନ୍ତୁ ଫାର୍ମିଂ ବି ଚାଲିଛି ଆଉ ଦିନେ ଆମର ନେକ୍ସଟ ଗୋଟେ ବ୍ଲଗ୍ ତିଆରି କରିଦେବି ସେଥିରେ ଦେଖିବେ ସବୁ ଫାର୍ମିଂ କ୍ଲାସରୁମ୍ ଲ୍ୟାବ୍ ସବୁ ଦେଖେଇଦେବି ଆଉ ଡିଜି ରୁମ୍ ହେରିକା ବି ଦେଖେଇଦେବି ଆମର ବ୍ରେକଫାଷ୍ଟଟା ତ ରିଭ୍ୟୁ ହେଇଥିଲା ବର୍ତ୍ତମାନ ଲଞ୍ଚର ରିଭ୍ୟୁଟା କରିବା କ'ଣ କ'ଣ ଆଜି ଦେଉଛନ୍ତି ସନ୍ଡେ ଚିକେନ୍କୁ ପନିର ଆକ୍ଚୁଆଲି ଦିଅନ୍ତୁ ଦେଖିବା ଆଜିକାଲି ନୂଆ ଆଇଟମ୍ କରିଥିଲେ ନୂଆ ଆଇଟମ୍ ତ କିଛି କରିବେନି କ'ଣ ପାଇଁ କହିଲେ ନୂଆ ଆଇଟମ୍ କରିଥିଲେ କଲେଜ କୁଇନ୍ ଚାଲିଛି ଏବେ ସିଏ କିଛି କରିବେ ଦୁଇଟା ରୁଟି ନାହିଁ
ଆମର କ୍ୟାଣ୍ଟିନ୍ର ମ୍ୟାନେଜର ସାର୍। ଆଜି ଭାତ ଡାଲି ଏଇଟା ଫୁଲକୋବିକୁ ପନିର ଆକ୍ଚୁଆଲି ଏଇଟା ଯେ ପନିରଟା ଆଜି ଆସିନି ଠିକ୍ସେ ହେଲେ ସେକେଣ୍ଡ ଟାଇମ୍ ଗଲେ ଦେଇଦେବେ। ପାମ୍ପଡ଼ ରୁଟି ବି ଥାଏ ଅରୁଆ ବି ଥାଏ ଅରୁଆ ଅସନା ରୁଟି ତିନିଟାଙ୍କ ସବୁବେଳେ ଥାଏ ଅପ୍ସନାଲରେ ଯିଏ ଯେଉଁଟା ଖାଇପାରିଲା। ଆମର ଏଇଟା କ୍ୟାଫେଟେରିଆର ବିଶ୍ୱ ଭାଇଙ୍କ ଦୋକାନ ବିଶ୍ୱ ଭାଇ ସେ ଆମର ସବୁ ଜୁସ୍ ଫୁସ୍ ଏଇଠି ସବୁ ତିଆରି ହେଉଛି ବି ଆଉ ଯେତକ ଫ୍ରୁଟ୍ସ ଆଇଟମ୍ ସବୁ ରଖୁଛନ୍ତି ସରିଗଲାଣି ସରି ମାର୍କେଟ୍ରେ ସରିଯାଇଛି ସବୁ ସବୁ କିନ୍ତୁ ପୁରା ମିଠା ପୁରା ଏକ ନମ୍ବର ଜିନିଷ ଆମର ବିଶ୍ୱାସ ସବୁବେଳେ ରଖନ୍ତି ପୁରା ସ୍ନାକ୍ସ ଆଇଟମ୍ କରି ଚା କଫି ସବୁ ରଖନ୍ତି। ଖାଇସାରିଲଣି ଖାଇସାରିଲଣି ଯିବ ଶୋଇ ବୋଧେ ନା ଟିକେ ରେଷ୍ଟ ହଉ ସେଦା ଶୁଣନ୍ତୁ ଆମେ ଯିବା ରାମ ଭାଇଙ୍କ ଦୋକାନ ଏଇଟା। ରାମ ଭାଇ ଆଗରୁ ଥରେ ବି ଆସିଥିଲା ଆମ ବ୍ଲଗ୍ରେ ଦେଖେଇଥିଲେ ରାମ ଭାଇଙ୍କର ଦେଖନ୍ତୁ ପୁରା ଲୁଡ଼େଡ୍ ପୁରା ମାନେ ସବୁବେଳେ ଆସିବ ଯେତେବେଳେ ଲକ୍ଷ୍ମୀ ପୁରା ବରଦାନ ଯେତେବେଳେ ଆସିବ ସବୁବେଳେ ଜିନିଷପତ୍ର ତାଙ୍କର ଫୁଲ୍ ହେଇକି ଥିବ ଅର୍ଡ଼ର ଯେତେ ସବୁ ଜିନିଷ ପୁରା ଆଭେଲେବୁଲ ଥଣ୍ଡା ଯେତେ ପ୍ରକାର ସବୁ ଅଛି ଆଇସ୍କ୍ରିମ୍ ବି ଆମର ରଖନ୍ତି ଆମର ଯେଉଁ ଆଇସ୍କ୍ରିମ୍ ସବୁବେଳେ ଖିଆ ହୁଏ ସେଇଠି ଦୌଡ଼ି ରସି ମାର୍କେଟ ଯିବେ ନା ଆମର ଆଉ ଟିକେ ପରେ ପୁଣି ଆହୁରି ଜିନିଷ ଆସିବ ଚାଲିଛି ଇଏ ଚାଲିଲାଣି ଆର ରଜକୁ ଏଇନେ ପ୍ରୋଗ୍ରାମଟା ଚାଲିଲାଣି ଆଉ ସକାଳୁ ସକାଳୁ ଆସିଥିଲେ କିଛି ହେଇନଥିଲା ବର୍ତ୍ତମାନ ଚାଲିଲାଣି ନା ଆମର ସବୁ ପିଲାମାନେ ପୁରା ରୁଣ୍ଡ ହେଇକି ଦେଖୁଛନ୍ତି ପ୍ରୋଗ୍ରାମଟା ଚାଲିଛି ପୁରା ସୁଟିଂ ଜୋର ସୋରରେ କଲେଜକୁ ଏଇନେ ସବୁ ଷ୍ଟାଫ୍ ଏମାନେ ହିରୋ ଲିଡିଂ ଯିଏ କରିବ ସେ କଥା ନେବେ କଲେଜକୁ ଏଇନେ ଆମ ପ୍ରୋଗ୍ରାମ ପାଇଁ ପ୍ରାୟ ଜୋର ସୋରରେ ତିଆରି ଚାଲିଛି କ୍ୟାମେରା ଆମର ବି ଏଠି ରେଡ଼ି ପୋଜିସନ ବି ରେଡ଼ି ଚାଲିଛି ଆଉ ଗିଫ୍ଟ କଲେଜର ରିଭ୍ୟୁ ବି ନେଲେ ଆକ୍ଚୁଆଲି କଲେଜଟା ଆମର ଭଲ କଲେଜ ଏବେ ଅଟୋନମସ୍ ବି ହେଇସାରିଲାଣି ଆମର ଫ୍ୟାକଲ୍ଟି ମାନେ ବି ବହୁତ ଭଲ ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପଢ଼ିବା ପାଇଁ କି କାହାକୁ ଯଦି ପଢ଼ିବାକୁ ଚାହୁଁଛନ୍ତି ରେକମେଣ୍ଡ କରିବାକୁ ଚାହୁଁଛନ୍ତି ତ ଆମ କଲେଜକୁ ବି ରେକମେଣ୍ଡ କରିପାରିବେ କିଛି ଅସୁବିଧା ବି ନାହିଁ ଆଉ ଦେଖିଲେ ତ ସବୁ ହଷ୍ଟେଲର ଦୃଶ୍ୟ ଆଉ କିଛି ଭ୍ୟୁ ଦେଖିଲେ ଆମର କଲେଜର ଖାଇବା ନେକ୍ସଟ ଭିଡ଼ିଓରେ ଆମର କିଏ ଗୋଟେ ପଳେଇ ଆସିଲା ନେକ୍ସଟ ଭିଡ଼ିଓ ପାଇଁ ଦେଖିବା ପାଇଁ ପଳେଇ ଆସିଲା ଧନ୍ୟବାଦ। ଆମର ଇଏ ଜୋଇଁ ପୁଅ ଦେଖ ମନେ ରଖିଥାନ୍ତି ଜୋଇଁ ପୁଅ ଆରେ ଏଣ୍ଡିଂ କରିବାକୁ ଦେଉନାହାନ୍ତି ପିଲା ଅଛନ୍ତି ବସ।